ପିଲାଙ୍କ ଖାଇବାରେ ଝିଟିପିଟି। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ, ଯେଉଁଥିରୁ 7ରୁ ଅଧିକ ଗୁରୁତର ହୋଇଥିବା ରିପୋର୍ଟ ଆସିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଡ଼ଗହମା ଅଙ୍ଗନବାଡ଼ି କେନ୍ଦ୍ରରୁ ଏଭଳି ଅଭିଯୋଗ ଆସିଛି। ପିଲାଙ୍କୁ ଦିଆଯାଇଥିବା ଖାଦ୍ୟରେ ଗୋଟେ ମଲା ଝିଟିପିଟି ପଡ଼ିଥିଲା ବୋଲି ଅଭିଯୋଗ ହୋଇଛି। ଏହାକୁ ପ୍ରଥମେ ଟମାଟୋ ବୋଲି ପିଲାଏ ଭାବିଥିଲେ, କିନ୍ତୁ ପରେ ଏହାକୁ ଜାଣିପାରିଲେ ଯେ ଇଏ ଗୋଟିଏ ମଲା ଝିଟିପିଟି। ତେବେ ୟାକୁ ଖାଇ 7ରୁ ଅଧିକ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଝିଅ ସେ ସବୁଦିନ, ଛୋଟ ଛୁଆଟେ, ସେ ସବୁଦିନ ଟମାଟୋ ଚୋପା ହଉ, ଆଳୁ ଚୋପା ହଉ, ସେ କାଢ଼ିକି ଖାଏ। ସେ କାଢ଼ିଲା ଭିତରେ ସେ ଝିଟପିଟଟାକୁ ସେ କାଢ଼ିଛି। କହିଲା, "ମା, ଇଏ କ'ଣ? ମୁଁ ଖାଇବିନି।" ସେ ଯାଇ ଦେଖିଲା ବେଳକୁ କହିଲେ, କ'ଣ ହେଇଛି? ଛୋଟ ପିଲାଟେ କ'ଣ କାଢ଼ିଲା? ଦେଖିଲା ବେଳକୁ ଯାଇକି ଝିଟିପିଟି। ସେ ଝିଟିପିଟିର ଅଧା ଅଂଶ ସେ ଡାଲିରେ ମିଶି ଯାଇଛି। ଝିଟିପିଟିର ଗୋଡ଼ ନାହିଁ, ତା ମୁଣ୍ଡ ଥିଲେ ତା ହାତ ନାହିଁ। ଏଇଭଳିଆ ସେ ଝିଟିପିଟି ଯାହା ବି ହେଲେ ଛୁଆଙ୍କ ପେଟକୁ ବି ତ ସେ ଯାଇଛି ନା। ଦୁଇ ତିନି ଥର ଛୁଆ ଖାଇଛନ୍ତି। ସୋର ରିପୋର୍ଟର କୈଳାସ ଦାସ ଯୋଡ଼ିଛନ୍ତି, ଅଧିକ ସୂଚନା ତାଙ୍କୁ ନେଇଯିବା। କୈଳାସ, ଯେଭଳି ଭାବରେ ଘଟଣାଟି ଆମେ ଦେଖୁଛେ, ଯେଉଁ ଅଭିଯୋଗ ଆସିଛି, ନିଶ୍ଚିତ ପ୍ରଶାସନ ତା ଉପରେ ତର୍ଜମା କରିବ ଯେ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା। କିନ୍ତୁ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ଯେଉଁ ଗୁରୁତର ହେବା କଥାଟି କୁହାଯାଉଛି? କିନ୍ତୁ ମୃଣାଳ, ଯେହେତୁ ଖାଦ୍ୟରେ ତାଙ୍କର ପିଲାଙ୍କ ଡାଲିରେ ଯୋଉ ମଲା ଝିଟିପିଟି ବାହାରିଥିଲା, ଅଭିଭାବକ ଯୋଉ ଥିଲେ ସିଏ ବି ଦେଖିଥିଲେ, ପିଲାମାନେ ଅଭିଯୋଗ କରିଥିଲେ। ସେମାନଙ୍କୁ ମଧ୍ୟ ତୁରନ୍ତ ସିମୁଳିଆ ମେଡିକାଲକୁ ଆଣିଥିଲେ। ସେତେବେଳେ ବର୍ତ୍ତମାନ ଯାହା ଡାକ୍ତର ଦେଖିଛନ୍ତି, ତାଙ୍କୁ 2 ଘଣ୍ଟା ପାଇଁ ଅବଜରଭେସନ ରଖାଯାଇଛି ପିଲାମାନଙ୍କୁ ଏବଂ 2 ଘଣ୍ଟା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଜଣାପଡ଼େ। ବର୍ତ୍ତମାନ ଯାହା ଡାକ୍ତରଙ୍କ କହିବା ଅନୁଯାୟୀ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତଥାପି ଯେହେତୁ ଖାଦ୍ୟରେ ବିଷାକ୍ତ ଝିଟିପିଟି ପଡ଼ିଥିଲା, କଣ ଘଟଣା ଘଟିପାରେ, ତାକୁ 2 ଘଣ୍ଟା ପରେ ହିଁ ମୁକ୍ତ କରାଯିବ ବୋଲି ଯାହା ଡାକ୍ତର ପାଖରୁ ସୂଚନା ମିଳିଛି, ମୃଣାଳ। ଡାକ୍ତର କ'ଣ କହୁଛନ୍ତି ଯେ ପ୍ରକୃତରେ ଝିଟିପିଟି ପଡ଼ିବା ଏବଂ ଜଣେ ଅସୁସ୍ଥ ହେବା, କେତେ ମାତ୍ରାରେ ଅସୁସ୍ଥ ହୋଇପାରେ, ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଆପଣ ପାଉଛନ୍ତି କି? ଏବଂ ଏ ପ୍ରକାର ସ୍ଥିତି ପ୍ରକୃତରେ କାହିଁକି ଉତ୍ପନ୍ନ ହେଲା ଏବଂ ଏଥିପାଇଁ କାହାକୁ ଦାୟୀ କରାଯିବ? କାହିଁକି ଏ ପ୍ରକାର ସ୍ଥିତି, ଅର୍ଥାତ୍ ପରିଚ୍ଛନ୍ନତା ସେଠି ରଖାଯାଉ ନାହିଁ କି? ହଁ, ଦେଖନ୍ତୁ ମୃଣାଳ, ଯୋଉ ଅଭିଯୋଗ ଅଛି, ଯୋଉ ଅଭିଭାବକ ଜଣେ ଅଭିଯୋଗ କରୁଛନ୍ତି, ଯାହା ଆମ ପାଖରେ ରହିଛି ଯେ ସେଠି ଯୋଉ ଅଙ୍ଗନବାଡି ୱାର୍କର ଦିଦି ଜଣକ ଅଛନ୍ତି, ସେ ଅଧିକାଂଶ ସମୟରେ ବ୍ୟକ୍ତିଗତ ଛୁଟି ନେଇ ରୁହନ୍ତି। ସେଠି ଯୋଉ ଜଣେ ରୋଷେଇଆ, ସେ ରୋଷେଇ କରନ୍ତି ଏବଂ ପାଠ ବି ବୁଝନ୍ତି, ଯାହାଫଳରେ ଜଣିଏ ଲୋକକୁ ନେଇ ଚାଲିଥିଲା ଅଙ୍ଗନବାଡି କେନ୍ଦ୍ର। ଏଇ ରୋଷେଇ କରିବା ସହିତ ହୁଏତ ଏଇ ପରିବେଶ ଅପରିଷ୍କାର ହଉ ବା ସୁସ୍ଥ ହଉ, ସେଟା ବଡ କଥା ନୁହେଁ। ବଡ କଥା ହଉଛି ଜଣେ ୱାର୍କର ବାରମ୍ବାର ଛୁଟିରେ ରହିବାରୁ ଯାହା ଚାପରେ ପଡି ବା ଯୋଉ ସହାୟିକା ରୋଷେଇଆ ରୋଷେଇ କରୁଛନ୍ତି, ସିଏ ହୁଏତ ପିଲାଙ୍କର ଖାଦ୍ୟ ଯେତେବେଳେ ପ୍ରସ୍ତୁତ କରାଯାଉଛି ଜଣକୁ ଏବଂ ସାମଗ୍ରିକ ଭାବରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ଜଣକୁ ନିଶ୍ଚିତ ଭାବରେ ସତର୍କ ରହିବାକୁ ପଡ଼ିବ। ନଚେତ ଏ ପ୍ରକାର ଅଘଟଣ କେତେବେଳେ ବି ଘଟିପାରେ, କେହି କଳନା କରିପାରିବେନି। କିନ୍ତୁ ଝିଟିପିଟି ପଡ଼ିବା ଦ୍ୱାରା କେତେ ପ୍ରଭାବିତ ଜଣଙ୍କର ଶରୀର ହୋଇପାରେ, ଇଏ ନିଶ୍ଚୟ ଡାକ୍ତର କ'ଣ ତାକୁ ଅନୁଧ୍ୟାନ କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାପରେ ନଜର। ଧନ୍ୟବାଦ କୈଳାସ, ସୂଚନାରେ ଆମ ସହିତ ରହିଥିବାରୁ।